ଆଏ ବିଜେପି ର ଯୋଉ ଭାଇ ମାନେ କହୁଛନ୍ତି ମୁଁ ସ୍ପଷ୍ଟ କହିଦେବାକୁ ଚାହେଁ ବିଜେପି ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବାଜପେୟୀ ଫଟୋ ମାରି କୋଆଲିସନ କରି ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସାଥିରେ ଧରି ଆଠ ବର୍ଷ ରହିଲେ କୋଆଲିସନ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱରେ ପିଆରି ଜରିଆରେ ପଇସା କମେଇ ଷ୍ଟେବୁଲ ହେଇଗଲା ପରେ ଗେଟ୍ ଆଉଟ୍ କଲେ ବିଜେପି କି ବିଜେଡ଼ିକି ଧରିକି ସେ ଚାଲିଲେ ତାପରେ ଆସିଗଲେ ପାଣ୍ଡିଆନ ଆଜି ପର୍ଯ୍ୟନ୍ତ ଚାଲିଛି ତାଙ୍କର ଏକଛତ୍ରବାଦ ତେଣୁ ବିଜେଡ଼ି ବିଜେପି ଗୋଟିଏ ଲୋକସଭାରେ ଯେତେ ପ୍ରକାର ବିଲ୍ ଆସିଛି ବିଜେପିର ସବୁଥର ସମର୍ଥନ କରିଛି ବିଜେଡ଼ି ରାଜ୍ୟସଭାରେ ଆସି ବିଲ୍ ସମର୍ଥନ କରିଛି ପଲିସି ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ କରିଛି ଇଣ୍ଡିଆ ଇଏ ସମର୍ଥନ କରିଛି ଏକାଠି ସେ ଅଛନ୍ତି ନବୀନ ଆଉ ମୋଦି।